ଆଜ୍ଞା ସରକାର ଆମର ଗୋଟେ ବଢିଆ କାମଟେ କରିଛନ୍ତି ସାଲ୍ୟୁଟ୍ କ'ଣ ପାଇଁ କହିଲେ ମୋତେ ବଡ଼ ସର୍ଦା ଆମ ଗାଁରେ କେତେ ଲୋକ ଅଛନ୍ତି ଯେ କି ରାମଲୀଳାରେ ପାଠ କରିବାର ଆଉ ଗପ ବହି ଲେଖିବାର ଆଉ ଡ୍ରାମାରେ ଆକ୍ଟିଂ କାଢ଼ିବାର କେତେ ଜଣ ଅଛନ୍ତି ହେ କବିତା ଫବିତା ଲେଖନ୍ତି କବିତା ସମ୍ମିଳନୀକୁ ଯାଆନ୍ତି ଏମିତି ସମସ୍ତଙ୍କ ଗାଁରେ ବି ଥିବେ ଆମ ସରକାର କିଏ କହୁଛନ୍ତି କହିଲେ ଏ ସେମାନେ ଗୋଟେ କଳାକାର କି ନାହିଁ ସେ କଳାକାର ପାଇଁ ଗୋଟେ ଭତ୍ତାଟେ କରିଛନ୍ତି 1200 ଟଙ୍କା ଗରିବ ଲୋକ ଆଜ୍ଞା ଯାହା ହଉ ସରକାରଙ୍କୁ ଜଗନ୍ନାଥ ଘଣ୍ଟ ଘୋଡ଼େଇକି ରଖନ୍ତୁ ଏତେ ବଢ଼ିଆ ପୁଣ୍ୟ କାମ କରିଛନ୍ତି ଯେଉଁ କଳାକାର ଗରିବ କଳାକାରମାନଙ୍କ ପାଇଁ ଯେଉଁ ସ୍ପେସିଫିକ୍ ଯେଉଁମାନେ ବହୁତ ମାନେ ଗରିବ ଶ୍ରେଣୀରେ ଅଛନ୍ତି ସେ କଳାକାରମାନଙ୍କ ପାଇଁ କଳାକାର ଭତ୍ତା 1200 ଟଙ୍କା କରିଛନ୍ତି ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ତାହେଲେ ଚାଲନ୍ତୁ ଆଜି ଜଣେ ଏମିତି ଜଣେ ଦୁଷ୍ଟ କଳାକାରଙ୍କୁ ଭେଟିବା ଯିଏକି ସିଏ ନିଜେ କହିବେ ଏ କଳାକାର ଭତ୍ତା ଯୋଗୁଁ ସେ କେତେ ଉପକୃତ ହେଇଛନ୍ତି ପିଲା ଛୁଆ ନେଇକି ମୋର 7-8 ଜଣ ପରିବାର ମୋର ମେଣ୍ଟେନାନ୍ସ କରିବାକୁ ବର୍ତ୍ତମାନ ଅସୁବିଧାରେ ପଡ଼ୁଛି ତେଣୁ ମୁଁ ବାଧ୍ୟ ହୋଇକି କରୋନା ପରେ ପରେ ମୁଁ କହିଲି ଯଦି ମୁଁ ପକାଉଛି ମୁଁ ପାଇଯାଇଥାନ୍ତି କଳାକାର କଥା ମୋତେ ବହୁତ ସୁନ୍ଦର ଲାଗିଥାନ୍ତା ବି ମୁଁ ଆଗକୁ ଆଗକୁ ବଢ଼ିଯାଇଥାନ୍ତି ମୁଁ ନିବେଦନ କରୁଛି ରାଜ୍ୟ ସରକାର ଏଥିରେ କୋହଳ ମନୋଭାବ ପୋଷଣ କରୁଛନ୍ତି ତେଣୁ ଆମକୁ ଦେଲେ ଆମେ ଉପକୃତ ହୁଅନ୍ତୁ ମୁଁ ନିବେଦନ କରୁଛି ରାଜ୍ୟ ସରକାର ଏଥିରେ କୋହଳ ମନୋଭାବ ପୋଷଣ କରୁଛନ୍ତି ତେଣୁ ଆମକୁ ଦେଲେ ଆମେ ଉପକୃତ ହୁଅନ୍ତୁ ଏମିତି କେମିତି ହେଇପାରିବ ତମେ ଯାତ୍ରାରେ ଯାଇ କାମ କରୁଥିଲ ତମ ଘର ଦ୍ୱାର ଦେଖି ନାଗୁଛି ମାତ୍ର ତମେ ବେଶୀ ବି ପଇସା ରୋଜଗାର କରୁନଥିବ ତମେ କ'ଣ ଭାଇ ଶୁଣିଲ ଖରାପ ହେବନି ସତ କଥା କହିବ ତମ ବିଦ୍ୟାରାଣ ତମ ଜେଜେମାରାଣ ତମେ 50,000 ଅଧିକ ରୋଜଗାର କରୁଛ କି ବର୍ଷକୁ ନାଇଁ ନାଗୁନି ତ ଓହୋ ଭାଇ ବ୍ୟସ୍ତ ହୁଅନି ମୁଁ ଟିକେ ନିଷ୍ଠଟା ଦେଖୁଛି ନିଷ୍ଠରେ କହୁଛି ଆଲୋ ଆଲୋ ଏଇଟା ତ ବାଲେଶ୍ୱର ଡିଷ୍ଟ୍ରିକ୍ଟର ନିଷ୍ଠା ନା କ'ଣ ଏପର ବାଲେଶ୍ୱର ଲିଷ୍ଟଟା ଫାର୍ଷ୍ଟ ପଳେଇ ଆସିଲା ବୋଧେ ଆଉ ଏଇଟା ଟିକେ ଦେଖିବା ଦେଖିବା ଭାଇ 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 ରୋଜ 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 ନାଇଁ ମୁଁ ଭୁଲ ଦେଖୁଛି ଆଉ କିଏ ହେଇଥିବ ବୋଧେ ଆଉ ନାଇଁ ହଉ ଭାଇ ସେତିକି ଆମେ ଦେଖିଦେଲୁ ମୁଁ ତ ଏଇ ଜିନିଷଟା ଦେଖିବାକୁ ବଇଥିଲି ଆଉ ଆଲୋ ମାଲୋ ଇଏ କ'ଣ ଦୈତାରୀ ପଣ୍ଡା ପିତା ଶଙ୍କର୍ଷଣ ପଣ୍ଡା ବାହାରିଲେଣି ସାରଙ୍କର ଦରମା କ'ଣ ବର୍ଷକୁ 50,000 କମ୍ 49,000 କ'ଣ ଲେଖା ହେଇଛି ନିଅନ୍ତି ଲକ୍ଷ ଲକ୍ଷର କାରବାର ଇଏ କ'ଣ ଲେଖିଛନ୍ତି 49,000 ତାଙ୍କର ସାର ବୋଧେ ଦିନକର ପେମେଣ୍ଟ ପକେଇ ଦେଇଛନ୍ତି ସାର ଆପଣ ସିନା ଦିନକର ପେମେଣ୍ଟ ପକେଇ ଦେଇଛନ୍ତି ବର୍ଷକର ପେମେଣ୍ଟ ବା ହିସାବ କରିକି ଏମାନେ ଆପଣଙ୍କୁ ଭତ୍ତା ଦେବା କଥା ଆପଣ 1200 ଟଙ୍କା ଭତ୍ତା ନେଉଛନ୍ତି ଆଚ୍ଛା ଇଏ ଭତ୍ତା ଯିଏ ନେଉଛନ୍ତି ଠିକ୍ ଅଛି ସିଏ ତ ନେବେ କାହିଁକିନା ମାଗଣା ମାଲ ଦରିଆ ମେଡ଼ାଲ ସରକାରଙ୍କ ମାଲ ପକେଟ୍ ମେଡ଼ାଲ ହେଲେ ଯିଏ ଦେଉଛନ୍ତି ସେମାନେ ଗୋଟେ ପଚାରିବା ନା ସାର୍ଙ୍କୁ ସାର୍ ଯେଉଁ ଦୈତାରୀ ପଣ୍ଡା ସାର୍ ଯାତ୍ରାରେ ପାଟ କାଢ଼ନ୍ତି ସିଏ ତ ଏତେ ଲକ୍ଷ ଲକ୍ଷ ଟଙ୍କା ପ୍ୟାକେଜ୍ରେ ବର୍ଷକୁ ଟଙ୍କା ନେଉଛନ୍ତି ହଁ ହାଉ କି ପାଟି କରିଦେଲେ ଗର୍ଜନ ଟୋଟାଲି ସେ ଯେଉଁ ଯାତ୍ରା ପେଣ୍ଡାଲ ଫୁଲ୍ ଯେଉଁ ଟଙ୍କା ସେ ନେଉଛନ୍ତି ତମେ ଗଣି ପାରିବନି ଥରେ କେରେ ଆଉ ତମେ କେମିତି 1200 ଟଙ୍କା ତାଙ୍କେ ଦେଇଛ କେମିତି ଦେଇଛ ଦୈତାରୀ ପଣ୍ଡାଙ୍କର ଡିଟେଲ ସବୁ ତାର ଆପ୍ଲିକେସନ ଫର୍ମ କେତେ ସିରିଏଲ ନମ୍ବର ସିଏ ପାଉଛନ୍ତି କଳାକାର ଭତ୍ତା ତାର ସବୁ ଇମିଡିଏଟଲି ପଠାନ୍ତୁ ତେଣୁ ଆମେ ସବୁ ତାକୁ ମେଲ୍ କରିଦେଇଛୁ ତେଣୁ ପ୍ରିଭିୟସଲି କ'ଣ କ୍ରାଇଟେରିଆରେ ତାଙ୍କର ସିଲେକ୍ସନ ହେଇଥିଲା ମୁଁ ତା ଉପରେ କହିପାରିବିନି କିନ୍ତୁ ଆମେ ତାଙ୍କୁ ଡିପାର୍ଟମେଣ୍ଟକୁ ପଠାଇଛୁ ଡିପାର୍ଟମେଣ୍ଟ ମାଗିଛନ୍ତି ତାପରେ ଯାହା ଆକ୍ସନ ନେବେ ଓହୋ ଆଗରୁ କିଏ କରିଦେଇଥିଲା ଆଉ ତମେ ମଝିରେ କ'ଣ ଶୋଇ ପଡ଼ିଥିଲ କାଟିନଥିଲ ଦେଖିନଥିଲ ଆରେ ସିଏ ପୁରା ମୁଁ ଛୋଟବେଳେ ଦେଖୁଛି ସିଏ ଏଡ଼େ ବଡ଼ କଳାକାର ତାମାନେ ପୁଳାଏ ପୁଳାଏ ଟଙ୍କା ନେଉଥିବେ ଆରେ ତମେ ଯଦି ତାଙ୍କେ ଦେଖିପାରିଲନି ଆଉ ଗୋଟେ ଗରିବ ଲୋକମାନେ ଜାଣିଛନ୍ତି ବହୁତ ଗରିବ ଲୋକ ଆର୍ଟିଷ୍ଟ ବି ଅଛନ୍ତି ଯାହାଙ୍କୁ ଆଜି ପର୍ଯ୍ୟନ୍ତ ଭତ୍ତାରେ ଉପକୃତ ହେଇନାହାନ୍ତି ବୋଲି ଜାଣିଛ ନା ଜାଣିନ ସେଇଟା ତମର ହେତୁ ନଥିବ ଦୈତାରୀ ପଣ୍ଡା ସାର୍ଙ୍କୁ ତମେ ଦେଇଦେଇଛ 1200 ଟଙ୍କା ଭତ୍ତା କଳାକାର ଭତ୍ତା ଗରିବ ମାନିଗଲି ତମକୁ ବଢିଆ ପ୍ରିଭିୟସଲି କ'ଣ କ୍ରାଇଟେରିଆରେ ତାଙ୍କର ସିଲେକ୍ସନ ହେଇଥିଲା ମୁଁ ତା ଉପରେ କହିପାରିବିନି କିନ୍ତୁ ଆମେ ତାଙ୍କୁ ଡିପାର୍ଟମେଣ୍ଟକୁ ପଠାଇଛୁ ଡିପାର୍ଟମେଣ୍ଟ ମାଗିଛନ୍ତି
ସେ ତାପରେ ଯାହା ଆକ୍ସନ୍ ନେବେ। ଇଏ ହେଉଛି ଆମର ଯୋଜନା, ଆଉ ଇଏ ଯୋଜନା ଗୁଡ଼ାକ କେମିତି କେଉଁ ଜାଗାରେ କାହା ପକେଟରେ ପଶୁଛି ସେଇଟା ଖାଲି ଦେଖନ୍ତୁ। ଆଜ୍ଞା ଦୈତାରି ସାର୍ଙ୍କ କଥା ଛାଡ଼ନ୍ତୁ, ଏମିତି ବହୁତ କଳାକାର ବି ଅଛନ୍ତି ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, ତାଙ୍କେ ଏମାନେ 12 ଟଙ୍କା ଦେଇ ପଶୁଛନ୍ତି, ଆଉ ଯେଉଁମାନେ ନିହାତି ପାଇବା ଯୋଗ୍ୟ ସେମାନଙ୍କୁ ମିଳୁନି। ପ୍ରିଭିୟସ୍ଲି କ'ଣ କ୍ରାଇଟେରିଆରେ ତାଙ୍କର ସିଲେକ୍ସନ୍ ହୋଇଥିଲା ମୁଁ ତା ଉପରେ କହିପାରିବିନି, କିନ୍ତୁ ଆମେ ତାଙ୍କୁ ଡିପାର୍ଟମେଣ୍ଟରୁ ପଠାଇଛୁ, ଡିପାର୍ଟମେଣ୍ଟ ମାଗିଛନ୍ତି, ସେ ତାପରେ ଯାହା ଆକ୍ସନ୍ ନେବେ। ତାହେଲେ ଏଠି ଆମେ ଦୋଷ ଦେବା କାହାକୁ? ଏଠି ମୁଁ ସରକାରଙ୍କୁ ଦୋଷ ଦେବିନି, ଏଠି ମୁଁ ଦୋଷ ଦେବି ସେମାନଙ୍କୁ ଯେଉଁମାନେ ଏଇ ଡିପାର୍ଟମେଣ୍ଟରେ ଅଛନ୍ତି, ଯେଉଁମାନେ ସଂସ୍କୃତି ବିଭାଗରେ ଅଛନ୍ତି, ଯେଉଁମାନେ ଏ କାମ କରିବା ପାଇଁକି ଆପଏଣ୍ଟ ହୋଇଛନ୍ତି। ମୋତେ ଆଜ୍ଞା ସେମାନଙ୍କର କଥା ଜରୁରୀ। ଛାଡ଼ନ୍ତୁ ଆଜ୍ଞା, ଆକ୍ଚୁଆଲି କଥା କ'ଣ କି, ଇଏ ଭିଲିଆନ୍ ସାର୍ ଦେଖୁନ ଏମିତି ଚାଲି ଚାଲି ଆସୁ, ଗୋଟେ ଖଣ୍ଡା ମାରୁଛନ୍ତି, ପୁରା କହିଦେବେ ସାର୍ ମାନେ ଡରି ଯାଇଛନ୍ତି, ସେଇଥିପାଇଁ ଭତ୍ତା ଦେଇ ଦେଉଥିବେ। ହଉ ଛାଡ଼ ଭାଇ।